ମାନେ ଆଜି ମୁଁ ଗୋଟେ ଆପଣଙ୍କୁ ରିଏଲିଟି ଗୋଟେ ଚେକ୍ କରିବାକୁ ଚାହୁଁଛି। ମୋର ଗୋଟେ ସାଙ୍ଗ ଦୀର୍ଘ 7-8 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛି। କ୍ୱାର୍ଟର ପାଇଁ ଆପ୍ଲାଏ କଲାଣି, କିନ୍ତୁ ତାକୁ କ୍ୱାର୍ଟର ଆଜି ପର୍ଯ୍ୟନ୍ତ ମିଳିପାରୁନି। କହୁଛନ୍ତି କ୍ୱାର୍ଟର ନାହିଁ, ଆଭେଲେବୁଲ୍ ହୋଇନି, ଆସିବ, ଏମିତି କହୁଛନ୍ତି। କିନ୍ତୁ ରିଆଲିଟି ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ରିଆଲିଟିରେ କ୍ୱାର୍ଟର ମାନଙ୍କର ଅବସ୍ଥା କ'ଣ ମୁଁ ଦେଖାଉଛି। ଗୋଟିଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର ଅବସ୍ଥା, ତାର ଗେଟ୍କୁ ଦେଖନ୍ତୁ, ପୁରା ରଷ୍ଟ ହେଇକି କେମିତି ତାଲା ପଡ଼ିକି ଅଛି। ଭିତର କେମିତି ପୁରା ବଣ ଜଙ୍ଗଲ ହେଇକି ଅଛି। ଆଉ ଘର ତ ଯାହା ଅବସ୍ଥା ହେଇଛି, ଇଏ ଆଜ୍ଞା ଗୋଟିଏ କ୍ୱାର୍ଟର ନୁହଁ, ଏଭଳି ଶହ ଶହ କ୍ୱାର୍ଟର ଏମିତି ବହୁତ ସାରା ଏରିଆରେ ପଡ଼ିଛି। କେଉଁଠି ଘର ଜଣେ ଜଣେ ରହୁଛନ୍ତି, ଆଉ ବହୁତ ସାରା ଏମିତି ଫାଙ୍କା ପଡ଼ିଛି ବଣ ଜଙ୍ଗଲ ହେଇକି। ଆଜ୍ଞା ଏଇ ହେଉଛି ଆମର ସତ୍ୟତା। ଯାହା ପାଖରେ ଅଛି ତ ନଷ୍ଟ ହେଉଛି, ଆଉ ଯାହାକୁ ମିଳୁନି ତ ଟୋଟାଲି ମିଳୁନି। ଏମିତି ଭେଦଭାବ ପାର୍ଥକ୍ୟ କ'ଣ ପାଇଁ ଆମ ସିଷ୍ଟମ୍ ଠିକ୍ ହେଇପାରୁନି, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କଥା ଯଦି ଆପଣଙ୍କୁ ଉଚିତ ଲାଗୁଛି ଦେନ୍ ରହିଲି। ଜୟ ଜଗନ୍ନାଥ।